ଶୁଣ ଭାଇ, ଟ୍ୟାଲେଣ୍ଟ ଥିଲେ କିଛି ହେବନି। ତୁ ଜାଣିଛୁ, ଟ୍ୟାଲେଣ୍ଟ ସବୁବେଳେ ହାର୍ଡ଼ୱାର୍କ ପାଖରେ ହାର ମାନିଥାଏ। ମୁଁ ଦେଖିଛି, ମୁଁ ଫିଲ୍ କରିଛି ଆଉ ଅଫସୋସ ବି କରିଛି। ମୁଁ ଚାହେଁ ନା ତୁ ବି ମୋ ଭଳି ଅଫସୋସ କର। କେହି ବି ପରଫେକ୍ଟ ନୁହେଁ। ଶାହରୁଖ ଖାନ ପରଫେକ୍ଟ ନଥିଲା, କିନ୍ତୁ ସେ ବଲିଉଡ଼ର ବାଦଶାହ। ରଜନୀକାନ୍ତ ପରଫେକ୍ଟ ନଥିଲା, କିନ୍ତୁ ସେ ଥଲାଇବା। ସେମାନେ ଲିଜେଣ୍ଡ କେବଳ ଟ୍ୟାଲେଣ୍ଟ ପାଇଁ ନୁହେଁ, ହାର୍ଡ଼ୱାର୍କ ପାଇଁ, ଡେଡିକେସନ୍ ପାଇଁ, ଡିସିପ୍ଲିନ୍ ପାଇଁ। ପୃଥିବୀରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, କିନ୍ତୁ ଇତିହାସ ରଚିବା ହାର୍ଡ଼ୱାର୍କ ଶିଖାଏ। ଟ୍ୟାଲେଣ୍ଟ କିଛି ନୁହେଁ ଯଦି ତୋର ହାର୍ଡ଼ୱାର୍କ ନାହିଁ। ପ୍ରବଳ ଇଚ୍ଛା ଶକ୍ତି ଥିବା ବ୍ୟକ୍ତି ସବୁବେଳେ ଟ୍ୟାଲେଣ୍ଟ ଠାରୁ ଗୋଟେ ପାଦ ଆଗରେ ଥାଏ। ଆରମ୍ଭରୁ ତୁ ଜିତି ନପାରୁ, କିନ୍ତୁ ହାର୍ଡ଼ୱାର୍କ ଆଉ ଇଚ୍ଛା ଶକ୍ତିର ହିଁ ବିଜୟ ହେବ। ଶେଷରେ ସାହସ ହିଁ ଜିତିବ, ଡିସିପ୍ଲିନ୍ ହିଁ ଜିତିବ। ନିଜ ଲକ୍ଷ୍ୟ ପୂରଣ ପାଇଁ ଯିଏ ଯେତେ ଭୋକିଲା, ତାର ସଫଳତା ସେତେ ବଡ଼। ନିଜ ଲକ୍ଷ୍ୟ ପୂରଣ ପାଇଁ ଯାହାର ଯେତେ ଇଚ୍ଛା, ସେ ସେତେ ବଡ଼। କାହାକୁ ୱେଟ୍ କରିବୁନି। ପ୍ରତ୍ୟେକ ଦିନ ହାର୍ଡ଼ୱାର୍କ କର। ନିଜ ବଡ଼ିକୁ ତୁ ଆଉ ଟିକେ ମଜବୁତ କର, ନିଜ ମାଇଣ୍ଡକୁ ତୁ ଆଉ ଟିକେ ସାର୍ପ କର। ପ୍ରତ୍ୟେକ ଦିନ ନିଜକୁ ବେଟର କରି ଚାଲ। ଆଜି ଆଉ 20 ପୁଷଅପ୍ସ ମାର, ଆଜି ଆଉ 1 କିଲୋମିଟର ରନିଂ କର, ଆଜି ଆଉ ଗୋଟେ ପାଠ ପଢ଼, ଆଜି ତୋ ଲକ୍ଷ୍ୟକୁ ଆଉ ଗୋଟେ ପାଦ ହାସଲ କର। ତୋ ଲକ୍ଷ୍ୟ ତୁ ହାସଲ କର, ତୋ ପାଇଁ, ତୋ ଫ୍ୟାମିଲି ପାଇଁ, ତୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ତୁ ମଡେଲ ହେଇକି ଦେଖା, ତୁ ଆଇଡ଼ିଆଲ ହେଇକି ଦେଖା। ତୁ ସବୁବେଳେ ତୋ ଲକ୍ଷ୍ୟ କଥା ଭାବ, ନିଜକୁ ବେଟର କରିବାକୁ ଭାବ। ତୋତେ ଆଉ କାହାକୁ ଟଙ୍କା ମାଗିବାକୁ ପଡ଼ିବନି, ତୋତେ ଆଉ କାହାକୁ ବାଇକ୍ ମାଗିବାକୁ ପଡ଼ିବନି, ତୋତେ ଆଉ କାହାକୁ ହେଲ୍ପ ମାଗିବାକୁ ପଡ଼ିବନି। ତୁ ନିଜେ ନିଜେ ହାର୍ଡ଼ୱାର୍କ ବଳରେ ସବୁ ହାସଲ କରିବୁ। ତୁ ଅଟକି ଯିବୁନି, ତୁ ରେଷ୍ଟ ନେବୁନି, ତୋ ବାଟ ଖୋଜି ବାହାର କରିବୁ। ଯଦି ବାଟ ନାହିଁ, ତୁ ନିଜେ ବାଟ ତିଆରି କରିବୁ, କାରଣ ତୋ ହାର୍ଡ଼ୱାର୍କ ତୋ ସାଥିରେ ଅଛି, ତୋ ଡ୍ରିମ୍ ତୋ ସାଥିରେ ଅଛି, ତୋ ଡେଡିକେସନ୍ ତୋ ସାଥିରେ ଅଛି, ତୋ ଡିସିପ୍ଲିନ୍ ତୋ ସାଥିରେ ଅଛି। ଆଜି ତୋତେ କେହି ଜାଣିନାହାନ୍ତି, କାଲି ତୋତେ ଦୁନିଆ ଦେଖିବ। ଏବେ ବି ଲେଟ୍ ହେଇନି, ଆଜି ହିଁ ଷ୍ଟାର୍ଟ କର। ତୋ ଗ୍ରେଟ୍ ଲାଇଫ୍ର ପ୍ରଥମ ଷ୍ଟେପ୍ ତୁ ଆଜି ହିଁ ଷ୍ଟାର୍ଟ କର। ତୋ କାହାଣୀ ତୋତେ କାହାକୁ କହିବାକୁ ହେବନି, ତୋ କାହାଣୀ ଅନ୍ୟମାନେ କହିବେ। ତୁ ମୁହଁ ଖୋଲିବୁନି, ତୁ କଥା କହିବୁନି, ତୁ କାମରେ କରି ଦେଖେଇବୁ, ତୁ ଇତିହାସ ରଚିବୁ। ପଛକୁ ଦେଖ ନା, ପଛକୁ ହଟ ନା, ଆଗେଇ ଚାଲ। ତତେ ଗୋଟେ ସୁନ୍ଦର ଭବିଷ୍ୟତ welcome କରୁଛି।